ନମସ୍କାର, ମୁଁ ବିଶ୍ୱନାଥ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ପ୍ୟାସନ୍ ଅଫ୍ ଗାର୍ଡ଼େନିଂକୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କୁ ଗୁଆ ଗଛ ଲଗାଇବା ଠାରୁ ଫଳ ଆସିବା ପର୍ଯ୍ୟନ୍ତ ଏବଂ କେଉଁଭଳି ଭାବରେ ଭଲ ଫଳ ଆସିବ ସେ ବିଷୟରେ ସମସ୍ତ ବିବରଣୀ ଭିଡ଼ିଓ ମାଧ୍ୟମରେ ପର୍ଯ୍ୟାୟକ୍ରମେ ଦେବି। ତେଣୁ ଭିଡ଼ିଓ ଗୁଡ଼ିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାହେଲେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ଆମର ଏହି ଗୁଆ ଗଛ ଗୁଡ଼ିକ ଲଗାଇବା ପ୍ରାୟ 20 ଦିନ ହୋଇଗଲାଣି। ଗଛ ଗୁଡ଼ିକରେ ମଧ୍ୟ ଗୋଟେ ଗୋଟେ ନୂଆ ପତ୍ର ଆସିଗଲାଣି। ଦେଖନ୍ତୁ, ପ୍ରାୟ ସବୁ ଗଛରେ ନୂଆ ପତ୍ର ଆସିଗଲାଣି। ଅତ୍ୟଧିକ ବର୍ଷା ଯୋଗୁଁ ଅନାବନା ଘାସ ଉଠି ଗଛ ମୂଳ ସବୁ ଜଙ୍ଗଲ ହୋଇଯାଇଥିଲା। ସେଗୁଡ଼ିକ ସବୁ ସଫା କରାଯାଇଛି। କିଛି ଗଛ ଶୋଇ ପଡ଼ିଥିଲା, ତାର ମୂଳରେ ସବୁ ମାଟି ଦିଆଯାଇ ସିଧା କରାଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆମର ଗୁଆ ପଟାଳିର ସମସ୍ତ ଭିଜୁଆଲ୍ ଦେଖାଉଛି। ଯଦି ଆପଣମାନେ ନୂଆ ଭାବରେ ଗୁଆ ଗଛ ଲଗାଇଛନ୍ତି, ତାହେଲେ ବର୍ଷା ଦିନରେ ବର୍ଷା ଛାଡ଼ିଯିବା ପରେ ଯେତେବେଳେ ମାଟି ଅଳ୍ପ ଶୁଖି ଆସିବ, ସେ ସମୟରେ ଗଛର ମୂଳଗୁଡ଼ିକୁ ଭଲ ଭାବରେ ସଫା କରି ଅଳ୍ପ ଅଳ୍ପ ମାଟି ଦେଇ ଦିଅନ୍ତୁ। ତାହେଲେ ଗଛ ଗୁଡ଼ିକ ଭଲ ଭାବରେ ବଢ଼ିବ। ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆପଣମାନେ ନେକ୍ସଟ କେୟାର କେଉଁଭଳି ଭାବରେ ନେବେ ସେ ବିଷୟରେ ବିବରଣୀ ଦେବି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରି ଭଲ ଭଲ କମେଣ୍ଟସ୍ ଦିଅନ୍ତୁ। ମୁଁ ଏହିପରି ଆପଣମାନଙ୍କୁ ଅନେକ ଗୁଡ଼ିଏ ଗାର୍ଡ଼େନିଂ ଟିପ୍ସ ଦେବି। ଆଜି ପାଇଁ ଏଇଠି ରଖୁଛି। ନମସ୍କାର।